ଭଳିଆ ହାତ ଖୋଲିକି ନାଚି ପାରିବୁ? ଶଳା ମାଲ ପିଇକି ପାଲା ଚଲେଇଛି, ଆଉ ଏଭଳିଆ ହାତ ବନ୍ଦ କରିକି ପାରିବୁ? ଦେଖ କେତେ ସୁନ୍ଦର ନାଚୁଛି ମୁଁ। ସବୁଥର ଦି ପ୍ୟାକ୍ ନେଲା ପରେ ତୋର ଭିତରର ଉତ୍ତମ ମହାନ୍ତି ଜାଗ୍ରତ ହେଇଯାଏ ନା। ଆହ କେତେ ଦିନ ପରେ ପାଖରେ ପାଇଛି ଜାନେ ମନ, ଆଜି ଭଲ ପାଇକି ପାଗଳ କରିଦେବି। ଧୀରେ ଧୀରେ, କିଛି ହବନି, ସବୁ ଜୋରରେ। ଆଉ ହବନି, ମୁଁ ବହୁତ ଗେଲ କଲି ଏଥର, ତୁମେ ମତେ ଟିକେ ଗେଲ କର। ନା ନା ବହୁତ ହେଇଛି, ଏଥର ମତେ ଛାଡ। ଆସ ଆସ, ତମକୁ ଗେଲ କରିବାକୁ ହବନି, ମୁଁ ବରଂ ତମକୁ ଟିକେ ଗେଲ କରିଦେଉଛି। ଆସ ଆସ, ଆରେ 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 ଛାଡ। ବହୁତ ଦିନ ପରେ ପାଖରେ ପାଇଥିଲି, ଭାବିଥିଲି କିଛି ଗୋଟେ କରିବି। ଲାଗିଲା।